ମନୋଜ କୋଲକାତାର ଏକ ଫ୍ୟାକ୍ଚର କମ୍ପାନୀରେ କାମ କରୁଥାନ୍ତି। ମନୋଜ ତାଙ୍କର ପିଲାଦିନର ବେଷ୍ଟ ଫ୍ରେଣ୍ଡ ଅମିନଙ୍କ ସହ କୋଲକାତାରେ କାମ କରୁଥାନ୍ତି। ଘଟଣାଟି ଏଇଠି 7 ବର୍ଷ ତଳର ହେବ। ସେମାନେ କମ୍ପାନୀ ଠାରୁ ଅଳ୍ପ ଦୂରରେ ଏକ ଜଙ୍ଗଲିଆ ସ୍ଥାନରେ କମ୍ପାନୀ ଘରେ ରହୁଥାନ୍ତି। ଘରଟି ଦେଖିବାକୁ ବହୁତ ପୁରୁଣା ଆଉ 3 ମହଲା ବିଶିଷ୍ଟ। ଦୁଇ ବନ୍ଧୁ ମନୋଜ ଓ ଅମିତ ବିଲକୁଲ ଅଜ୍ଞାତ ଥାନ୍ତି ଯେ ସେମାନଙ୍କୁ ଯେଉଁ ଘରଟି ରହିବା ପାଇଁ କମ୍ପାନୀ ତରଫରୁ ଦିଆଯାଇଛି ସେ ଘରଟି ଏକ ଅବିବାହିତା ଝିଅର ଆତ୍ମା ରହୁଛି। ସେଥିପାଇଁ କମ୍ପାନୀର ଅନ୍ୟ ଲୋକମାନେ କମ୍ପାନୀ ଠାରୁ ଦୂରରେ ରୁହନ୍ତି ଆଉ ସେମାନେ ସହର ଭିତରେ ମଧ୍ୟ ରୁହନ୍ତି। ହେଲେ ଅମିତ ଓ ମନୋଜ ନୂଆ ନୂଆ ଗାଁରୁ ଆସିଥିବାରୁ ସେମାନଙ୍କ ପାଖରେ ଭଲ ଘର ଭଡ଼ା ଦେଇ ରହିବା ପାଇଁ ପଇସାଟିଏ ନଥାଏ। ସେଥିପାଇଁ ସେମାନେ ବାଧ୍ୟରେ ସେଇ ପୁରୁଣା ଘରେ ରହୁଥାନ୍ତି। ଏମିତି ସେଠାରେ 2-3 ଦିନ ରହିବା ପରେ ମନୋଜକୁ କିଛି ଅନୁଭୂତି ହେଲା ଯେମିତି ତାଙ୍କ ଉପରେ କେହି ଜଣେ ନଜର ରଖୁଛି। ସେଠାରେ ରହିବାର 5ମ ଦିନର ଘଟଣା। ରାତିରେ ଖଟ ଖଟ ଶବ୍ଦ ଓ ଗୀତ ଗାଇବାର ମନୋଜ ଶୁଣିଲା ଏବଂ ବହୁତ ଡରିଗଲା। ପରଦିନ ସେମିତି ଅମିତ ମଧ୍ୟ ଶୁଣିବାକୁ ପାଇଲା। ଏହାପରେ ଦୁହେଁ ମିଶି ଭୟରେ ପରଦିନ ଏକାଠି ଶୋଇବାକୁ ନିଷ୍ପତ୍ତି ନେଲେ। ପରଦିନ ପାଖାପାଖି 12:00 ସମୟ ହୋଇଯାଇଥିଲା। ସେମାନେ ଦେଖିଲେ ବଙ୍ଗଳାରେ କେହି ଜଣେ ଧଳା ଲୁଗା ପିନ୍ଧି ଉପର ମହଲା ଆଡ଼କୁ ଯାଉଛି, ଯାହା ଦେଖି ଦୁଇ ସାଙ୍ଗ ବହୁତ ଡରିଗଲେ। ସେମାନେ ମଧ୍ୟ ଉପର ମହଲା ଆଡ଼କୁ ଚାଲି ଚାଲି ଗଲେ ଏବଂ ସେମାନେ ଦେଖିଲେ ଯାହା ତା ଖାଲି ଆଖିରେ ଦେଖିଲେ ଜଣେ ବିଶ୍ୱାସ କରିପାରିବ ନାହିଁ। ସେମାନେ ଦେଖିଲେ ତାଙ୍କ ଆଗରେ ଏକ ପ୍ରେତାତ୍ମା ଠିଆ ହେଇଛି, ଯାହା ଦେଖି ସେମାନେ ଦୁଇଜଣ ବହୁତ ଡରିଗଲେ ଏବଂ ପରଦିନ ସକାଳୁ ଘର ଛାଡ଼ି ପଳାଇଗଲେ। ଆମମାନେ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ଅଲ୍ଟା ସେଟ୍ କରିଦେବେ।